ହୁଏତ ଆଜିର କାହାଣୀ ପଢ଼ିବା ପରେ ତୁମ ଆଖିରେ ଲୁହ ଆସିଯିବ, କିନ୍ତୁ ମୁଁ ଦାବି ସହିତ କହୁଛି ଯେ ତୁମେ ଏହି କାହାଣୀରୁ ବହୁତ ଶକ୍ତିଶାଳୀ ବାର୍ତ୍ତା ପାଇବ। କାହାଣୀଟି ହେଉଛି ବୁଢ଼ା ବାପା। ଆସନ୍ତୁ ସେ କାହାଣୀ ବିଷୟରେ ପଢ଼ିବା। ଆପଣ ନିଶ୍ଚୟ ଜାଣିସାରିଥିବେ ଯେ ଏହା ହେଉଛି ଏକ ବୃଦ୍ଧ ଅସହାୟ ପିତାଙ୍କ କାହାଣୀ। ଜଣେ ବ୍ୟକ୍ତି ଏକ ଗାଁରେ ରହୁଥିଲେ, ଯିଏ ବହୁତ ବୃଦ୍ଧ ଥିଲେ, ଯେଉଁଥିପାଇଁ ତାଙ୍କୁ ବହୁତ କମ୍ ଦେଖାଯାଉଥିଲା ଏବଂ ସେ ବହୁତ ଦୁର୍ବଳ ହୋଇଗଲେ। ତେଣୁ ସେ ବାକି ଥିବା ଜୀବନ ପୁଅ ସହିତ ବିତାଇବା ପାଇଁ ଚାହୁଁଥିଲେ। ତେଣୁ ସେ ସହରରେ ରହୁଥିବା ପୁଅର ଘରେ ରହିବାକୁ ଗଲେ। ପୁଅ ଏକ ସହରର ଏକ ଛୋଟ ଘରେ ରହୁଥିଲା। ତାଙ୍କ ଘର ଛୋଟ ଥିଲା, କିନ୍ତୁ ଭିତରେ ଥିବା ଜିନିଷ ମହଙ୍ଗା ଥିଲା। ସେହି ଘରେ ପତ୍ନୀ ଏବଂ ସେମାନଙ୍କର 5 ବର୍ଷର ପୁଅ ଏହି ଛୋଟ ପରିବାର ଏକାଠି ରହୁଥିଲେ। ବୃଦ୍ଧ ପିତାଙ୍କ ଆଗମନ ସହିତ ତାଙ୍କ ପରିବାରର ଆଉ ଜଣେ ସଦସ୍ୟ ବୃଦ୍ଧି ପାଇଲେ। ଏହି ପୂରା ପରିବାର ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ଏକାଠି ଖାଦ୍ୟ ଖାଉଥିଲେ। ତାଙ୍କର ଦୁର୍ବଳତା ହେତୁ ବୃଦ୍ଧ ସର୍ବଦା ଖାଦ୍ୟ ସାମଗ୍ରୀ ପକାଉଥିଲେ ଏବଂ ବେଳେବେଳେ ତାଙ୍କ ହାତରୁ ବ୍ୟବହୃତ କାଚ ବାସନ ମଧ୍ୟ ଭାଙ୍ଗି ଯାଉଥିଲା। ବୋହୂ ଏବଂ ପୁଅ କିଛି ଦିନ ପର୍ଯ୍ୟନ୍ତ ଏସବୁକୁ ସହ୍ୟ କଲେ, କିନ୍ତୁ ପରେ ଦୁହେଁ ବୃଦ୍ଧଙ୍କ ଏପରି ଆଚରଣ ଦ୍ୱାରା କ୍ରୋଧିତ ହେବାକୁ ଲାଗିଲେ। ଗୋଟିଏ ଦିନ ପୁଅ କହିଲା, ଏହା କେତେ ଦିନ ଚାଲିବ? ଆମକୁ କିଛି କରିବାକୁ ପଡ଼ିବ। ତାଙ୍କ ପତ୍ନୀ ମଧ୍ୟ ଏଥିରେ ରାଜି ହୋଇଗଲେ। ପରଦିନ ପୁଅ କୌଣସି ସ୍ଥାନରୁ ପୁରୁଣା ଟେବୁଲ ଆଣି ଘରର ଏକ କୋଣରେ ରଖି ପିତାଙ୍କୁ କହିଲା, ତୁମେ ଏଠାରେ ବସି ତୁମର ଖାଦ୍ୟ ଖାଇବ। ସେ ଏକ କାଠ ପାତ୍ର ମଧ୍ୟ ତିଆରି କରିଥିଲେ, ଯେଉଁଥିରେ ତାଙ୍କ ବୃଦ୍ଧ ପିତାଙ୍କୁ ଖାଦ୍ୟ ଦେବା ଆରମ୍ଭ କରିଥିଲେ। ତାଙ୍କର ମୂଲ୍ୟବାନ କାଚ ବାସନକୁ ବଞ୍ଚାଇବା ପାଇଁ ସେ ତାଙ୍କ ପିତାଙ୍କୁ କାଠ ବାସନ ଦେବାରେ ଲଜ୍ଜାବୋଧ କଲେ ନାହିଁ। ବର୍ତ୍ତମାନ ଯେତେବେଳେ ଖାଇବାକୁ ସମୟ ଆସିଲା, ବୃଦ୍ଧ ପିତା ଏକ କୋଣରେ ଖାଉଥିଲେ ଏବଂ ପରିବାରର ସମସ୍ତେ ଡାଇନିଂ ଟେବୁଲରେ ଖାଉଥିଲେ। ଡାଇନିଂ ଟେବୁଲରେ ବସିଥିବା ବେଳେ ଉଭୟ ସ୍ୱାମୀ-ସ୍ତ୍ରୀ ବେଳେବେଳେ ତାଙ୍କ ବୃଦ୍ଧ ପିତାଙ୍କୁ ଦେଖୁଥିଲେ। ପିତାଙ୍କ ଆଖିରେ ଲୁହ ଦେଖି ମଧ୍ୟ ତାଙ୍କ ଉପରେ ସେପରି କୌଣସି ପ୍ରଭାବ ପଡ଼ୁନଥିଲା। ବୃଦ୍ଧ ନାତି ମଧ୍ୟ ସବୁବେଳେ ଏହି ଦୃଶ୍ୟ ଦେଖେ ଏବଂ ସେ ନିଜ ଭିତରେ ହଜିଯାଏ। ଦିନେ ଯେତେବେଳେ ସ୍ୱାମୀ-ସ୍ତ୍ରୀ ଡାଇନିଂ ଟେବୁଲ ଉପରେ ବସି ଖାଦ୍ୟ ଖାଉଥିଲେ, ସେମାନଙ୍କ ପିଲା ଭୂମିରେ କିଛି କରୁଥିଲା। ଦୁହେଁ ପିଲାଟିର ହାତରେ କାଠ ଖଣ୍ଡେ ଦେଖିଥିଲେ, କିନ୍ତୁ ପିଲାଟି କାଠ ଖଣ୍ଡ ସହିତ କ'ଣ କରୁଛି ତାହା ସେମାନେ ବୁଝିପାରିଲେ ନାହିଁ। ଯେତେବେଳେ ପିଲାଟିର ବାପା ତାଙ୍କୁ ପଚାରିଲେ, ପୁଅ ଆସ, ଖାଦ୍ୟ ଖାଅ, ତୁମେ କ'ଣ ବସିଛ? ତା'ପରେ ପିଲାଟି ନିର୍ଦ୍ଦୋଷ ଭାବରେ କହିଲା, ବାପା ମା, ମୁଁ ତୁମ ଦୁହିଁଙ୍କ ପାଇଁ କାଠ ବାସନ ତିଆରି କରୁଛି, ଯାହାଦ୍ୱାରା ତୁମେ ଯେତେବେଳେ ବୁଢ଼ା ହୋଇଯିବ, ମୁଁ ତୁମକୁ ଖାଦ୍ୟ ଦେଇପାରିବି। ତାଙ୍କ ନିରୀହ ପୁଅ ଦେଇଥିବା ଏହି ସରଳ ଜିନିଷ ଉଭୟଙ୍କୁ ତୀର ଭଳି ଆଘାତ କଲା। ଦୁହେଁ ପରସ୍ପରର ମୁହଁକୁ ଦେଖିବା ଆରମ୍ଭ କଲେ। କିଛି ନ କହି ଉଭୟଙ୍କ ଆଖିରୁ ଲୁହ ଆସିଗଲା ଏବଂ ସେମାନେ ସେମାନଙ୍କ ଭବିଷ୍ୟତର ପୁସ୍ତକ ସେମାନଙ୍କ ସାମ୍ନାରେ ଖୋଲୁଥିବାର ଦେଖିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କ'ଣ କରିବାକୁ ହେବ ତାହା ବୁଝିବା ପାଇଁ ଅଧିକ ସମୟ ଲାଗିଲା ନାହିଁ। ପରଦିନ ସେହି ପୁରୁଣା ଟେବୁଲକୁ କୋଠରୀ କୋଣରୁ କାଢ଼ି ଦିଆଗଲା ଏବଂ ବର୍ତ୍ତମାନ ବୃଦ୍ଧ ବାପା ଓ ପରିବାରର ସମସ୍ତେ ଏକାଠି ଖାଇବା ଆରମ୍ଭ କଲେ। ବୃଦ୍ଧଙ୍କ ଦୁର୍ବଳତା ହେତୁ ହୋଇଥିବା ଭୁଲଗୁଡ଼ିକ ମଧ୍ୟ ଆଉ କାହାକୁ ହଇରାଣ କଲା ନାହିଁ। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଆଜି ସବୁଜ ଥିବା ପ୍ରତ୍ୟେକ ପତ୍ର ଆସନ୍ତାକାଲି ଶୁଖିଯିବ ଏବଂ ଶାଖାରୁ ଖସିଯିବ। ତେଣୁ ଆମେ ସର୍ବଦା ଆମର ବୁଢ଼ା ପିତାମାତାଙ୍କର ଯତ୍ନ ନେବା ଉଚିତ ଏବଂ ଆମେ ଆମର ପିତାମାତା ସହିତ ଉତ୍ତମ ବ୍ୟବହାର କରିବା ଉଚିତ, ଯେପରି ଆମେ ଚାହୁଁ ଯେ ଆମ ପିଲାମାନେ ଆମ ବୃଦ୍ଧ ସମୟରେ ଆମ ସହିତ କରିବାକୁ ଚାହାଁନ୍ତି। ବନ୍ଧୁଗଣ, ଆପଣଙ୍କୁ ଏହି ହୃଦୟସ୍ପର୍ଶକାତର କାହାଣୀଟି କିପରି ପସନ୍ଦ କଲେ ଆପଣ ନିଶ୍ଚିତ ଭାବରେ ମନ୍ତବ୍ୟ ଦେଇ ଜଣାଇବେ। ଯଦି ଆପଣଙ୍କୁ ଏହା ପସନ୍ଦ କରନ୍ତି, ତେବେ ଆପଣ ଏହାକୁ ନିଜ ବନ୍ଧୁ ଓ ପରିବାର ସହିତ ନିଶ୍ଚିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।